ମୁଁ ଆଗ ଦେଖେ କ'ଣ ହେଉଛି, କିଛି ମୁଁ ଏପର୍ଯ୍ୟନ୍ତ ଧୂଆଁ ଦେଖିନି। ମୁଁ ନିଆଁ ଲଗେଇବି କେମିତି? ଆଗ ଧୂଆଁ ଉଠୁ, ତାପରେ ଫୁଙ୍କିକି ବାହାର କରିବି। ମୁଁ କହିପାରିବିନି, ସମୟ ଆସୁ, ଇଲେକ୍ସନ୍ ଘୋଷଣା ହେଉ, ଟିକେଟ୍ ବଣ୍ଟା ହେଉ, କିଛି ହେଇନି। ମୁଁ ଆଗୁଆ କାହିଁକି ନେଇକି ଦେବି? ମୁଁ ଅପେକ୍ଷା କରିଛି, ଆଗ କ'ଣ ହେଉଛି ହଉ, ତାପରେ ଦେଖିବା। ଲୋକ କିନ୍ତୁ ଆପଣଙ୍କ ପରିବାର ପଛରେ ଲାଗିଛନ୍ତି? ହଁ, ଲାଗିଛନ୍ତି, କିଛି ଅସୁବିଧା ନାହିଁ। ଯୋଡ଼ିକ ଜାଗା ମେରିଟ୍ ପିଲା, ସେ ଗୋଟେ ବିଶ୍ୱସ୍ତରରେ କାମ କରୁଛି, ଇଏ ବିଶ୍ୱସ୍ତରରେ କାମ କରୁଛି। ଇଏ 155 ଦେଶରେ ଏ ଆଜି ଏଇନା କାନାଡ଼ାରେ ଅଛି, ପ୍ଲେନ୍ ନେଇକି ଯାଉଛି। ସେ 8 କଣ୍ଟ୍ରିରେ ଆମେରିକା ରହି ଗୋଟେ ଡାଇରେକ୍ଟର ହେଇଛି, 7 ବଡ଼ ପାହାଡ଼ ଚଢ଼ି ପତାକା ଉଡ଼େଇଛି, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ଆଇରନ୍ ମ୍ୟାନ୍ ହେଇଛି। ସେ ଗୋଟେ ଡାଇରେକ୍ଟର, 40 ଲକ୍ଷ ଟଙ୍କା ମାସକୁ ଦରମା ପାଉଛି, କିଛି ଅସୁବିଧା ନାହିଁ। 2 ଯାକ ରେଡ଼ି, ଚାଲ ମାଡ଼ି। ମୁଁ ଆଗ ଦେଖେ କ'ଣ ହେଉଛି, କିଛି ମୁଁ ଏପର୍ଯ୍ୟନ୍ତ ଧୂଆଁ ଦେଖିନି। ମୁଁ ନିଆଁ ଲଗେଇବି କେମିତି? ଆଗ ଧୂଆଁ ଉଠୁ, ତାପରେ ଫୁଙ୍କିକି ବାହାର କରିବି।